ଜାଣି ମୁଁ ଭାଇ ଛୋଟିଆ ଜୀବୁଟିଏ, ସେ ଟାଇଗର ମୁଁ ବାପା ଏଡ଼ ବଡ଼ ନୁହଁ, ମୁଁ ବିରାଟ ବି ନୁହଁ, ଆହୁରି ଛୋଟ ଯାହାକୁ କୁହାଯାଏ। କ'ଣ ଆମେ କେଉଁଥିରେ ଯିବା? ମହୁରାଳୀ ମାଛରେ ଯିବା? ଭାକୁର ବି ନୁହଁ, କଣ୍ଟା ନାହିଁ, ଚୋବେଇ ଦେଲେ ଫିଟଫାଟକୁ ପଳାଇବ। ଏ ଯେତିକି ଆମ କାଲି କାଉଣ୍ଟିଂ ହେବ, କାଲି ଆପଣମାନଙ୍କୁ ନିମନ୍ତ୍ରଣ ରହିଲା 10ଟା ବେଳେ କଂଗ୍ରେସ ଅଫିସ। କର୍ଣ୍ଣାଟକରେ କଂଗ୍ରେସ ଜିତିବ, ସାରା ଇଣ୍ଡିଆ ଖେଳିଯିବ। ରାହୁଲ ଗାନ୍ଧୀ ନେତୃତ୍ୱରେ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ନେତୃତ୍ୱରେ, ମଲ୍ଲିକାର୍ଜୁନ ଖାଗଡ଼େ ନେତୃତ୍ୱରେ, ଚେଲା ଏବଂ ସ୍ୱାର୍ଥ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶା ଫେର ଆଗେଇ ଆସିବ। କାଲି ବଢ଼ିଆ ରେଜଲ୍ଟ ଦେବ କର୍ଣ୍ଣାଟକ, କଂଗ୍ରେସ ସରକାର କରିବ, ଝାରସୁଗୁଡ଼ା ତାର ଭିତରେ ମିଳେଇଯିବ, କିଛି ଅସୁବିଧା ନାହିଁ। ଗୋଟାଏ ଭୋଟ କିଏ ପଚାରୁଛି? ଆଉ କିଛି ଅସୁବିଧା ନାହିଁ, ଆମର 2024 କେ ରେଡ଼ି। ଆମେ କଂଗ୍ରେସରେ ଅଛୁ, ମଲା ପର୍ଯ୍ୟନ୍ତ ରହିବୁ, ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି। ଆମକୁ ଟିକେଟ ଯଚା ହେଲାଣି, 20 ବର୍ଷ ହେଲାଣି, 20 ବର୍ଷ ହେଲା ମନ୍ତ୍ରୀ ଥାନ୍ତି, ଆମେ ସେତେ ସୁବିଧାବାଦୀ ଲୋକ ନୁହଁ। ଏମିତି ଲୋକଙ୍କୁ ସେବା କରୁଛୁ, ଲୋକ ଦୁଃଖ ସୁଖରେ ଅଛୁ, ଭଲମନ୍ଦରେ ଅଛୁ, ଭଲମନ୍ଦ କହୁଛୁ, ଏବଂ ଓଡ଼ିଶାର ବିକାଶ ପାଇଁ ଜବରଦସ୍ତ କହିବୁ, ଖାତିର କାହାରିକୁ ନାହିଁ। କେ ଜାଣି ମୁଁ ଭାଇ ଛୋଟିଆ ଜୀବୁଟିଏ, ସେ ଟାଇଗର ମୁଁ ବାପା ଏଡ଼ ବଡ଼ ନୁହଁ, ମୁଁ ବିରାଟ ବି ନୁହଁ, ଆହୁରି ଛୋଟ ଯାହାକୁ କୁହାଯାଏ। କ'ଣ ଆମେ କେଉଁଥିରେ ଯିବା? ମହୁରାଳୀ ମାଛରେ ଯିବା? ଭାକୁର ବି ନୁହଁ, କଣ୍ଟା ନାହିଁ, ଚୋବେଇ ଦେଲେ ଫିଟଫାଟକୁ ପଳାଇବ। ଆପଣ ଏଥର ବିଧାୟକ ମନ୍ତ୍ରୀ ଏତେ ପାୱାର? ନାଇଁ ନାଇଁ ଭାଇ, ଆମେ ପାୱାରଫୁଲ ଲୋକ ନୁହଁ, ଆମେ ଛୋଟିଆ ଲୋକଟିଏ, ମହୁରାଳୀ ଭଳି ଲୋକଟିଏ, ଗୋଟେ କଂଗ୍ରେସ ଦଳର ଲୟାଲ 100 ଭାଗ, ନୋ କମ୍ପ୍ରମାଇଜ୍। କେଉଁ ଆଳରେ କେବେ ଆମକୁ କେହି କମ୍ପ୍ରମାଇଜ୍ କରିନାହାନ୍ତି, କି ଭୋଟ ଖଣ୍ଡେ ଆମଠୁ ନେଇନାହାନ୍ତି। 100% କଂଗ୍ରେସ।